ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦଳୀୟ କର୍ମୀଙ୍କ କାନରେ ବିଜୟର ମନ୍ତ୍ର ଫୁଙ୍କିବାକୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଜୟଶଙ୍କର, ବୁଦ୍ଧିଜୀବୀ ଏବଂ ସାମ୍ବାଦିକଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି କଟକ ଓ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି। ପ୍ରଦୀପ୍ତ, ଯଦି ଦେଖିବା ଜୟଶଙ୍କର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ରମ ରହିଛି। ଦଳୀୟ କର୍ମକର୍ତ୍ତାଙ୍କୁ ବିଜୟର ମନ୍ତ୍ର ଫୁଙ୍କିବେ। ବର୍ତ୍ତମାନ ନିର୍ବାଚନର ସମୟ ଏବଂ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି ଏବଂ ସେହି କ୍ରମରେ ଓଡ଼ିଶାକୁ ଲଗାତାର ଭାବେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ଜାରି ରହିଛି ଏବଂ ଏସ୍ ଜୟଶଙ୍କର ମଧ୍ୟ ଆସିଛନ୍ତି ଓଡ଼ିଶାରେ। ଦୁଇ ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି ଆଜି ଏବଂ ଆସନ୍ତାକାଲି। ଆଜି ସେ ଭୁବନେଶ୍ୱରରେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକମାନଙ୍କ ସହିତ ଆଜି ଆଲୋଚନା କରିବେ। ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ହୋଟେଲରେ ସେ ଆଜି ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ଅପରାହ୍ନ 3:45ରେ ସେ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ 5:30 ବେଳେ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଏବଂ ଯାହା ଆପଣ କହିଲେ ଯେ ଏଇ ଗସ୍ତ ଜୟଶଙ୍କରଙ୍କର ଓଡ଼ିଶାକୁ ନିଶ୍ଚିତ ଭାବରେ ବିଜେପିକୁ ବଳ ଯୋଗାଇବ, କାରଣ ବର୍ତ୍ତମାନ ସମୟରେ ଯେହେତୁ କେନ୍ଦ୍ରୀୟ ନେତାଙ୍କର ଫୋକସରେ ରହିଛି ଓଡ଼ିଶା ଏବଂ ବିଜେପିର ଫୋକସରେ ମଧ୍ୟ ଓଡ଼ିଶା ରହିଛି ଏବଂ ଓଡ଼ିଶାରେ ସରକାର ଗଠନ ସହିତ 4 ସରକାର ପାଇଁ ଓଡ଼ିଶାରୁ ଅଧିକ ସଂଖ୍ୟାରେ ସାଂସଦ ଜିତିବା ପାଇଁ ବି ଲକ୍ଷ୍ୟ ରଖିଛି ବିଜେପି। ଏବଂ ବିଶେଷ ଭାବରେ ଆପଣ ଯଦି ଏସ୍ ଜୟଶଙ୍କରଙ୍କର ବିଭିନ୍ନ ତାଙ୍କ ମନ୍ତ୍ରାଳୟରେ ଦାୟିତ୍ୱରେ ଥିବାବେଳେ ବିଭିନ୍ନ କାର୍ଯ୍ୟ ଉପରେ ଦେଖିବେ, ତେବେ ବୈଦେଶିକ ନୀତି ଶିକ୍ଷନୀତି କ୍ଷେତ୍ରରେ ଜୟଶଙ୍କରଙ୍କର ବେଶ ବଡ଼ ହାତ ରହିଛି ଏବଂ ତା ସହିତ ବିଭିନ୍ନ ଦେଶମାନଙ୍କ ସହିତ ଭାରତର ସୁସମ୍ପର୍କ ବ୍ୟବସାୟିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଏବଂ ବିଭିନ୍ନ ସାମାଜିକ ଦୃଷ୍ଟିରୁ ମଧ୍ୟ ଭାରତ ବେଶ ଲାଭ ପାଇଛି ଜୟଶଙ୍କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।